ଶୁଣ, ନାଚି ଖେଳ ଏତିକି ଥାଉ, ବାଲି ଅନ୍ତରେ ମିନା ବଜାର ପଡିଛି, ଚାଲୁନ ସମସ୍ତେ ବୁଲିକି ଖାଇ ପିଇ ମଜା କରି ଆସିବା, ଆଉ ହଁ ଦୋଳିରେ ବି ଝୁଲିବା। କେହି ବି ଯାଇପାରିବେନି, ଯେତେ ସ୍ପିଡରେ ଗଲେ ବି ଯିବା ଆସିବା 3 ଘଣ୍ଟାରୁ କମ ଲାଗିବନି, ପୁଣି ସେଠି 1 ଘଣ୍ଟା ବୁଲିବାରେ ଯିବ। ଯଦି ଏତେ ସମୟ ଯଦି ଯିବା ଆସିବାରେ ଯିବ ତାହେଲେ ତ ଘରେ ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ, ମ୍ୟାଡ ବି ଖାଇବାକୁ ପଡିବ। ଶୁଣ, ମୋ ମୁଣ୍ଡକୁ ଗୋଟେ ଭଲ ଆଇଡିଆଟେ ଆସିଛି, ଟାଇମ ଲାଗିବନି କି ସାଇକେଲ ଯିବାକୁ ପଡିବନି। କି ଆଇଡିଆ କିରେ, ହେଲିକପ୍ଟର ମଗେଇବୁ ନା କଣ? ଆରେ ନାଇଁ ନାଇଁ, ଆମ୍ବୁଲାନ୍ସ କୁ ଫୋନ କରିଦବା, ସେଥିରେ 10 ମିନିଟ ଯାଇ ଆମେ ପହଞ୍ଚିବା। ଶୁଣ, ଆମ ମାନଙ୍କ ଭିତରୁ ଜଣେ ବେହୋସ ହବାର ଆକ୍ଟିଙ୍ଗ କରିବ, ବାଲି ଅନ୍ତାରେ ଭଲ ହବା ବାହାନରେ ଓହ୍ଲେଇ ପଡିବା, ଆଉ ଆସିଲା ବେଳକୁ ବି ମୁଣ୍ଡ ମୁଣ୍ଡ ଖରାପ ହେଇଯାଇଛି ନା କଣ? ଲୋକମାନଙ୍କର ଏମର୍ଜେନ୍ସି ସେବା ପାଇଁ ଆମ୍ବୁଲାନ୍ସ ଅଛି, କାହା ମନୋରଞ୍ଜନ ପାଇଁ ପାସେଞ୍ଜର ବହିବାକୁ ନୁହେଁ। ହଁ, ଆମ୍ବୁଲାନ୍ସ କୁ ଫେକ୍ ଫୋନ କଲି ଡକେଇବା, ସେଇ ସମୟରେ ଯଦି ଥିଲେ କି ଆମ୍ବୁଲାନ୍ସ ବିନା ଥିବା ନ ପାଇ ତା ଜୀବନ ହାଲି ଦବ, ତାହେଲେ ଏମିତି କେତେ କ୍ଷତ ହଉଛି। ଆରେ ମିନା ବଜାର ସିନା ବୁଲିବା, ଜେଲ କୁ ଯାଇ ରୋଲ ବାଡ଼ି ପାରେ ଖାଇବା। କଣ ହେଲା ଡ୍ରାଇଭର ବାବୁ, ଗାଡି କାଇଁ ଅଟକେଇଲ? ତମେ ଆମ୍ବୁଲାନ୍ସ ଚଲଉଛ ନା ବସ ଚଲଉଛ? ମା, ପାସେଞ୍ଜର ଉଠେଇବ ବୋଲି ରଖିଦେଲ ନା କଣ? ମା, ନାଇଁ ଆଜ୍ଞା, ରୋଗୀ ବୁହା ନାଁରେ ଯାତ୍ରୀ ବହି ଟଙ୍କା ରୋଜଗାର କରିବା ଲୋକ ମୁଁ ନୁହେଁ, ଆଗରେ ଦଳ ଲୋକ ରାସ୍ତା ବନ୍ଦ କରି ଠିଆ ହୋଇଛନ୍ତି। ଆମ୍ବୁଲାନ୍ସ କୁ ବି ରାସ୍ତା ଛାଡୁ ନାହାନ୍ତି, ଆସିଲୁ ଜଟିଆ ଦେଖିବା କଣ ହେଇଛି। ଜଟିଆ ଜେଜେ ପାଖେ ବସିଥା, ଭାଇମାନେ ଦୟାକରି ଟିକେ ରାସ୍ତାରୁ ହଟି ଯାଆନ୍ତୁ, ଆମ୍ବୁଲାନ୍ସ କୁ ଯିବାକୁ ଦିଅନ୍ତୁ, ମୋ ବାପାଙ୍କର ସିରିୟସ ଅବସ୍ଥା। ତୋ ବାପା ସିରିୟସ ହଉ କି ତୁ ସିରିୟସ ହବା, ଆମେ କୋଉ ଗାଡିକୁ ଏପଟେ ଯିବାକୁ ଦବୁନି, ଆମ ଛେଳି ଗୋଡରେ ଯିଏ ଗାଡି ମରେଇଛି ତାକୁ ଧରି ଆମେ କ୍ଷତିପୂରଣ ନ ପାଇବା ଯାଏ ଏମିତି ରାସ୍ତାରେ ବସି ରହିବୁ, ଦେଖିବା କୋଉ ଗାଡି ଏପଟେ ଯିବ। ଦେଖ ଭାଇ, ତମେ ଖାଇଲା ଜୀବନଟାକୁ ନେଇ ଚିକିତ୍ସା ନ କରି ରାସ୍ତାରେ ପକେଇ ଅଧିକା କଷ୍ଟ ଦଉଛ, ପୁଣି ରାସ୍ତା ରୋଗୀ କେତେ ଲୋକଙ୍କୁ ଅସୁବିଧାରେ ପକଉଛ, କେବଳ ତମରି ପାଇଁ ଠିକ ଟାଇମରେ ମେଡିକାଲରେ ନ ପହଞ୍ଚି ଗୋଟେ ପେସେଣ୍ଟର ଜୀବନ ଚାଲିଯିବ। ହଉ ଛାଡ଼, ହଉ ଆମକୁ ଆଗ ଆମ କ୍ଷତିପୂରଣ ଦିଆଯାଉ। ରାସ୍ତାରେ କଣ କଣ ଘାସର ଗାଲିଚା ଇଚ୍ଛା ହେଇଛି ନା କଣ? ଛେଳି ମେଣ୍ଢା କୁକୁଡ଼ା ଗାଈ ଯେତେ ସବୁ ଯିବା ଅଛନ୍ତି ଯିବା ଆସିବା ରାସ୍ତାରେ ଚଳିବାକୁ ଛାଡ଼ି ଦଉଛ ନା କଣ? ହଁ ପରା, ଗାଡିରେ ଧୋକା ନ ଖାଇ ଆଉ କଣ ପବନ ଧୋକାଇଥାନ୍ତି, ଭଲରେ ମୋ ଜେଜେଙ୍କୁ ମେଡିକାଲ ଯିବାକୁ ଦିଅ, ନହେଲେ ଗାଡି ଚଢେଇକି ଗୋଟି ଗୋଟି କରିକି ମେଡିକାଲରେ ପକେଇଦେବୁ କହୁଛି। ଆରେ ଯିଏ ଗାଡି ଧକା କରିଥିବ ସିଏ ଘରେ ଖାଇ ପିଇ ଶୋଇ ଘୁଙ୍ଗୁଡ଼ି ମାରୁଥିବ, ଏମାନେ ସବୁ ନିରୀହ ଲୋକଙ୍କୁ ରାସ୍ତା ନ ଛାଡି ହଇରାଣ କରୁଛନ୍ତି ରେ ବାପା। ଆମେ ରାସ୍ତାରୁ ଟିକେ ବି ଘୁଞ୍ଚିବୁନି, ଯୋଉ ଗାଡି ଯିବ ପେଟ୍ରୋଲ ଡାଳି ନିଆଁ ଲଗାଇଦେବୁ। ମୋ ଜେଜେ କେମିତି ମେଡିକାଲରେ ପହଞ୍ଚିବି?
ତମେ ଜେଜେଙ୍କ ପାଖରେ ବସିଛୁ ଆମେ ବଡ ମାନେ ଗାଡିରେ ବସିବୁ ତମେ ଛୋଟ ଛୁଆ ମାନେ କଣ ଏଠି ଫାଇଟିଂ କରିବ ନା କଣ ବା ଗୋଟେ ଗୋଟେ ହାତରେ ଉଠେଇ କେନାଲ ସେପଟକୁ ଫୋପାଡ଼ି ଦେବେ ନା ବାପା ଓହୋ କେକେ ୟାକୁ ଗାଡିରେ ବସ ଗାଡି ଷ୍ଟାର୍ଟ କର ଦେଖୁ ଆମେ କଣ କରୁଛୁ ରାସ୍ତା କେମିତି ମନକୁ ଫାଙ୍କା ହେଇଯିବ ଡେଙ୍ଗୁ ଏ କିନ୍ତୁ ତମେ ବାହାରକୁ ଆସିଲ କିନ୍ତୁ ଦେଖିଲୁ ତ କେମିତି ରାସ୍ତା ଫାଙ୍କା କରିଥିଲି तू खेल के लिए 20 मैच हाँ नटी नटी दिल मोर कारी ने लुके अरे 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 भाई माना रास्ता साइड पे प्रोसेशन करो जाता है तो लोग मान को असुविधा हो ची वो ये तो जाने का ही हो जो कौन कोई ला तुम मने नच्चे बोली कौन लोग माने रास्ते में ना जाएं पोसी के तुम नच्चे देखिए हाँ देखिए इतना डॉग का मैं वो कौन पे घोर से कर चुकी ଯିବୁ କୁଆଡେ ତୁ ଠିଆ ବାରି ଆରେ ଭାଇ ଛାଡ଼ ମତେ ହା ଚୁପ୍ ଆଗ ଆମକୁ ପଇସା ଦେ ତାପରେ ଯାଇ ଯିବୁ ବୁଝିଲୁ ଆରେ ପୁଣି କଣ ହେଲା ଆମ୍ବୁଲାନ୍ସ କାହିଁକି ଅଟକିଲା ଆଜ୍ଞା ଆପଣ ପଞ୍ଚ ପରମେଶ୍ୱର ନ୍ୟାୟ କରନ୍ତୁ ସେ ବାଇକ୍ ବାଲା ଆମ ବାପା ରାସ୍ତାରେ ଗାଡି ଚଲେଇ ଆମକୁ ଧକା କାହିଁକି ଦେଲା উৎপাত হব গাড়ি সঙ্গে বাড়ি হব কহিব গাড়ি আমাকে ধক্কা দেলা ভাই তুমি বাট বড় হয়েছ এইটা তোমার বাপা রাস্তা নু এইটা হচ্ছে তোমার কক্কাঙ্ক রাস্তা শুন আমি তোমাকে তোমার বাপাঙ্ক রাস্তায় ছেড়ে দিয়ে আসবো আমি কক্কা রাস্তায় চালুছ ଆମ ବାପା ରାସ୍ତା ଭାଇ ଆରେ ଏ ଭାଇ ଆସ ବାପା ରାସ୍ତା ପଳେଇବା ଆସ ରେ ଆସୁ ଆସୁ ପଳେ ଦିଅ ଦିଲ ଦିଲ ଏଇଟା ତ ରାସ୍ତା ନୁହଁ ରେ ଏଇଟା ତ ଗାଡ଼ିଆଟା ତୋ ବାପା ମାଠ କହିଗଲାଣି ଆମ ରାସ୍ତା ମଝିରେ ଗାଡ଼ିଆ ଖୋଲିଦେଲା ଆରେ ବଂଶୀ ଶୁଣୁ ଏ ଟଙ୍କା ନେ ଅଟୋ କରିକି ପିଲାମାନଙ୍କୁ ନେଇ ଘରକୁ ପଳା ନାଇଁ ବାପା ଆମେ ଅଛୁ ଏଇଠି ତମେ ଆଗ ଜେଜେଙ୍କୁ ନେଇ ଡାକ୍ତରଙ୍କ ପାଖକୁ ଯାଅ ଆକ୍ସିଡେଣ୍ଟ ହୋଇଥିଲା ଆମ୍ବୁଲାନ୍ସରେ ଆଣୁଥିଲେ ବାଟରେ ରାସ୍ତା ଜାମ୍ ଥିଲା ବୋଲି ମେଡିକାଲରେ ପହଞ୍ଚିଲା ବେଳକୁ ଡେରି ହେଲା ଡାକ୍ତର ଆଉ ବଞ୍ଚାଇ ପାରିଲେ କ'ଣ କରିବା କହିଲ ଆମେ ବି ଭାରି କଷ୍ଟରେ ଆସିକି ପହଞ୍ଚିଲୁ ଡାକ୍ତର ବାବୁ ଏବେ ମୋ ବାପା କେମିତି ଅଛନ୍ତି ଆରେ ବ୍ୟସ୍ତ ହେବାର କିଛି ନାହିଁ ଏବେ ସେ ଆଉଟ୍ ଅଫ୍ ଡେଞ୍ଜର ଅଛନ୍ତି ଅଧିକା ବ୍ଲଡ୍ ବୋହିଥିଲା ବୋଲି ସେ ସେନ୍ସଲେସ୍ ହୋଇଯାଇଥିଲେ କିଛି ସମୟ ପରେ ତାଙ୍କର ହୋସ୍ ଆସିଯିବ ଧୈର୍ଯ୍ୟ ଧରନ୍ତୁ ବହୁତ ବହୁତ ଧନ୍ୟବାଦ ଡାକ୍ତର ବାବୁ ଆରେ ଏଇଟା ତ ଆମ କର୍ତ୍ତବ୍ୟ
କିନ୍ତୁ ଧନ୍ୟବାଦ ତୁମମାନଙ୍କୁ ଦେବା କଥା ଯେ ତୁମେମାନେ ଠିକ୍ ସମୟରେ ତାଙ୍କୁ ଏଠାକୁ ନେଇ ଆସିଲ। ସାରେ ସେ କଥା ଆଉ କୁହନି କୁହନି, ଯୋଉ କଷ୍ଟରେ ଆମେ ଆସିଛୁ, କୋଉଠି ଷ୍ଟ୍ରାଇକ୍ ତ କୋଉଠି ପ୍ରସେସନ, ଆଉ କୋଉଠି ମଧୁଆ ହୋ ରାସ୍ତା କୁ ତାଙ୍କ ବାପା ରାସ୍ତା କହି ବୁଲୁଛନ୍ତି। ସତ କଥା, ଆମ ଦେଶରେ ଏଇଭଳି ସମସ୍ୟା ପାଇଁ ବହୁତ ରୋଗୀ ଠିକ୍ ସମୟରେ ମେଡିକାଲରେ ପହଞ୍ଚି ପାରୁନାହାନ୍ତି, ଆଉ ସେମାନଙ୍କର ଅକାଳରେ ଜୀବନ ବି ଯାଉଛି। ହ୍ୟାଲୋ ସାଙ୍ଗମାନେ, ମୁଁ ଆଜି ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଯାଉଛି କି ଏବେ ସୋଫିକାର୍ଡ ଆପ୍ ଆପଣଙ୍କ ଆଣ୍ଡ୍ରଏଡ୍ ପ୍ଲେ ଷ୍ଟୋରରେ ଆସିଗଲାଣି। ଏହାକୁ ଡାଉନଲୋଡ୍ କରି ଲଗ୍ଇନ୍ କଲା ପରେ ଏଥିରେ ଥିବା ରେଫର୍ ଓ ଆର୍ନ ମାଧ୍ୟମରେ ସୋଫି କଏନ୍ ଜିତିପାରିବେ ଏବଂ ଏହି କଏନ୍ରୁ ମିନିମମ୍ 500 ଟଙ୍କାର ସପିଂରେ ସୋଫି କଏନ୍ ୟୁଜ୍ କରିପାରିବେ। ଏଥିରେ ରେଫର୍ କରିବା ବହୁତ ସହଜ, ରେଫର୍ କରନ୍ତୁ ଓ ସୋଫି କଏନ୍ କମାନ୍ତୁ। ଆଉ ହଁ, ସୋଫି କାର୍ଡ଼ରେ କ୍ୟାସ୍ ଅନ୍ ଡେଲିଭରି ମଧ୍ୟ ଆସିଗଲାଣି, ଏହା ମିନିମମ୍ 500 ଟଙ୍କାର ସପିଂରେ ପାଇପାରିବେ। ତା ସହ 1000 ଟଙ୍କା ସପିଂରେ ସିପିଂ ଚାର୍ଜ ପୁରା ଫ୍ରି। ଆଉ ତାହେଲେ ଡେରି କାହିଁକି, ଜଲ୍ଦି ସୋଫିକାର୍ଟ ଆପ୍ ଡାଉନଲୋଡ୍ କରନ୍ତୁ ଓ ସୁନ୍ଦର ସୁନ୍ଦର ପ୍ରଡକ୍ଟର ମଜା ନିଅନ୍ତୁ। ଡେସ୍କ୍ରିପ୍ସନ୍‌ରେ ଲିଙ୍କ୍ ଅଛି।